हेलो एवरीवन, वेलकम टू आवर न्यू ब्लॉग। सो आज गोटे बढ़िया स्पेशल रोसे हो आम घरे नई चिंगुड़ी, बड़ बड़ नई चिंगुड़ी मो जीजू पठाई स्पेशल सोमाली जे से खाई पार्ना चिंगुड़ी तक बहुत भल लगे। तो आज से रोसे हम चलन जावा किचेन को देखा से कौन प्रिपेरेसन चलती। चलन जावा आज किचेन को देखा सेमती प्रिपेरेसन चलती चिंगुड़ी रोसे आम देखा से चलन तुम सहित। हमरा जी संडे स्पेशल चिंगुड़ी नई चिंगुड़ी ना हाँ ए बच्चा है ए उठ देखे के लंबा देखे बड़ा गोटे देख ली ए गोड़ भी है तार ना कंकड़ा भड़िया गोड़ हो तथा बहुत हम 200 ग्राम खंडे हम गोटा ना हाँ 150 ग्राम भड़िया ना सब साइज अच्छे ना टाइगर चिंगुड़ी टा कला कला गार था कला धड़ा गार थी टाइगर चिंगुड़ी कौन टाइगर चिंगुड़ी चिलिकार बेस मिले ना सुकुआ वीडियो कर केते आराम से बस सुकुआ काटुचंती हाँ बहुत सुकुआ खाए कहले सोमाली पटा खाते लुड़ी सुख तमें ही कहल मुझे रिपीट कर ली कहीं सुकुआ समस्ते खाऊ सुकुआ समस्ते खाऊ के न खाऊ दस आसला बो जो दी कम्प्लेन बो ताको सुकुआ करके दे ना किंतु मु खाइबी बोली आज बना हो मुंड कटा हो सेम था गोटा खाई दबा शुकुआ पड़ी कौन सोरस मसला हलदी लंका लंका गुंड पड़ा मोबाइल तैयारी होगा जेहेतु आम दीज शुकुआ प्रेमी ये चिंगुड़ी दुटा बापा भजा हो सहित एपटे चा हो तीन आइटम चिंगुड़ी आ
ଚାରିଟା ବଡ ବଡ ଯାଇଛି, ଗୋଟେ ଦେଇଙ୍କର ଆଉ ଗୋଟେ ବୋଉଙ୍କର, ଗୋଟେ ମୋର ଆଉ ଗୋଟେ ବାପାଙ୍କର। ବାପା ଛୋଟ ଛୋଟ ଖାଆନ୍ତି। ତମ ଚିଙ୍ଗୁଡ଼ି ଭଜା ଚାଲିଥାଉ, ମୁଁ ଯାଉଛି ପିଆଜ କାଟିବି। ବୋଉ ସେଠି ପାଳଙ୍ଗ ଶାଗ ରଖିକି ଆସୁଛନ୍ତି କାଟିବି। ରୋଷେଇ ଆମର ଅଲମୋଷ୍ଟ କମ୍ପ୍ଲିଟ ହେଇଗଲାଣି, ତ ଦେଖିବା ଆମର କେତେ କ'ଣ ରୋଷେଇ ହେଇଛି ଭିତରେ ଦେଖିବା କିଚେନ। ତ ରୋଷେଇ ଆମର ଅଲମୋଷ୍ଟ କମ୍ପ୍ଲିଟ, ତରକାରୀ ବି ସେପଟେ ଫୁଟିଲାଣି, ଚିଙ୍ଗୁଡ଼ି ତରକାରୀ ଏପଟେ ଗୋଟେ, ଏଇଟା ଛୋଟ ଚିଙ୍ଗୁଡ଼ି ପାଳଙ୍ଗ ହବ, ପାଳଙ୍ଗ ଶାଗ ବି ରେଡ଼ି ହେଇଗଲାଣି। ଏଇଟା ଗୋଟେ, ଏଇଟା କ'ଣ, ଓ ଲୁଣି ଚୁକା, ଏଇଟା ଲୁଣି ଇଲିଶି ଚୁକା ବୋଧେ। ଏଇଟା ଗୋଟେ ମାଛ, ଗୋଟେ ପିସ୍ ବୋଧେ। ହଁ ଏଇଟା ମାଛ, ଏଇଟା ଶୁଖୁଆ, ଏପଟେ ଚିଙ୍ଗୁଡ଼ି ପାଳଙ୍ଗ, ଏପଟେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ତରକାରୀ ବଡ଼ ଚିଙ୍ଗୁଡ଼ି, ଆଉ ଏଇଟା ଗୋଟେ ଆଉ ଗୋଟେ ନେଉଟିଆ ଶାଗ, ପାଳଙ୍ଗ ଆଉ ନେଉଟିଆ, ଏତେ ପ୍ରକାର ଆଇଟମ୍ ଅଛି ହେଇଛି। ସଣ୍ଡେ ସ୍ପେଶାଲ ହେଲାଣି, ବାସି ଖାଲି ଭୋକ ହେଲେ, ଏଇଟା ହେଇଗଲେ ଖାଲି ଫୁଟା ସରିଗଲେ, ଏପଟେ ରେଡ଼ି ହେଇଗଲେ ଆମେ ଖାଇବୁ ସମସ୍ତେ ବସି, ସରିଗଲେ ତ ଅଲମୋଷ୍ଟ କମ୍ପ୍ଲିଟ, ଆଉ ଅଳ୍ପ ଅଛି। ହଁ ସୋ ଜଲ୍ଦି ଜଲ୍ଦି ଆମର ଖାଇବାଟା ହେଇଗଲା, ଆପଣ ମୁଁ ଖାଇବାଟା ଦେଖେଇବି ଆଉ କେମିତି ହେଇଛି। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି, ଆଜି ତିନିଟା ଚାରିଟା ଆଇଟମ୍ ହେଇଗଲାଣି। ମୁଁ ତତେ ଶୁଖୁଆ ଭଲ ପାଏନି, ଲୁଣି ଶୁଖୁଆ, ତ ବାକି ସମସ୍ତେ ଖାଇବେ। ମୋ ପାଇଁ ଚିଙ୍ଗୁଡ଼ି ତରକାରୀ ହେଇଛି ବଡ଼ ଚିଙ୍ଗୁଡ଼ି, ଆଉ ଛୋଟ ପାଳଙ୍ଗ ଚିଙ୍ଗୁଡ଼ି, ଯେଉଁ ପାଳଙ୍ଗ ଆଉ ଚିଙ୍ଗୁଡ଼ି ସେଇଟା ତରକାରୀଟା ମୁଁ ଖାଇବି ସେଇଟା। ଏଇଟା ପାଳଙ୍ଗ ଚିଙ୍ଗୁଡ଼ିଟା ବି ଆମର ଷ୍ଟାର୍ଟ ହେଇଗଲାଣି, ଏଇଟା ଜଲ୍ଦି ହେଇଯିବ ନା, ଏଇଟା ହେଇସାରିଲାଣି, ବାସ୍ ଆଉ କିଛି ଟାଇମ୍ ପରେ ଏଇଟା ବି କମ୍ପ୍ଲିଟ୍ ହେଇଯିବ। ତ ଗୋଟେ ଆଇଟମ୍ ଆମର ଏଇଟା ମେନ୍ ବଡ଼ ଚିଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି, ଏଇଟା ପାଳଙ୍ଗ ଚିଙ୍ଗୁଡ଼ିଟା ଚାଲିଛି ଏବେ, ଆଉ ତ ସବୁ ରେଡ଼ି ହେଇକି ଅଛି ଆଉ, ଆଉ ଖାଲି ଶାଗଟା ଲାଷ୍ଟରେ ଭଜା ହେଇଯିବ ବୋଧେ। ହଁ ବାସ୍, ଏଇଟା କଙ୍କଡ଼ ତରକାରୀ ଭଳିଆ ଦେଖାଯାଉଛି ନା, ସ୍ମେଲ୍ ବି ବଢ଼ିଆ ଆସୁଛି ସେମିତି କଙ୍କଡ଼ ତରକାରୀ। ଲାଷ୍ଟ ଗରମ ମସଲା ବି ପଡ଼ିଗଲା, ଧନିଆପତ୍ର, ଗରମ ମସଲା ଧନିଆ ପତ୍ର ରେଡ଼ି, ତାପରେ ବାସ୍ନା ଯେ ଯେଉଁ ଭୋକ ହେଲାଣି ମୋତେ, ବଢ଼ିଆ ବାସ୍ନା ହେଉଛି। ସୋ ସେଇଟା ପଡ଼ିଗଲାଣି, ଏବେ ଧନିଆ ପତ୍ରଟା ଆମର ନେଇଯିବା, ଧନିଆ ପତ୍ର ଏଇଟା ବୋଧେ, ୟେସ୍ ଧନିଆ ପତ୍ର ରେଡ଼ି। ଲାଷ୍ଟ ଧନିଆ ପତ୍ର ପଡ଼ିଗଲା, ସେଇଟା ବି ହେଇଯିବ, ସେ ଧନିଆ ପତ୍ରଟା ଦେଇଦେଉଛି, ଧନିଆ ପତ୍ର ପଡ଼ିଗଲେ ଭଲ ରହୁଛି। ଏଇଟା ହେଇଗଲା ବୋଧେ, ଆମର ଛୁଙ୍କ ଦିଆ ହବ ହେଲା, ଆମର ରୋଷେଇଟା କେତେ ବାଟ ଗଲା ଦେଖିଦେବା। ହଉ ଏଇଟା ବି ରେଡ଼ି, ପାଳଙ୍ଗ ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି ରେଡ଼ି, ଏଇଟା ଆମର ବଡ଼ ଚିଙ୍ଗୁଡ଼ି ତରକାରୀ, ଓ କି ବାସ୍ ନା, ଏଇଟା ବି ହେଇଯାଇଛି। ଏଇଟା ଆଜି ବହୁତ ଦିନ ପରେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଲା, ଆମର ଏତେ ବଡ଼ ଚିଙ୍ଗୁଡ଼ି ମିଳେନି, ସ୍ପେଶାଲ ଆସିଛି। ସେତି ସେ ଦୁଇଟା ଯେ ଦୁଇଟା ବେଶୀ ଖାଇପାରିବେ, ବାସ୍ କଲାଣି ହେଲେ ଚିଙ୍ଗୁଡ଼ି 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 ଡବଲ ଚିଙ୍ଗୁଡ଼ି, ଏଇଟା ପାଳଙ୍ଗ ଚିଙ୍ଗୁଡ଼ି, ଏଇଟା ଖାଲି ପ୍ଲେନ୍, ମୋତେ ଜୋର ହେବ ମୁଁ ଆଗେ ଖାଇ ଦେଉଛି, ଦେଖିବା ଟେଷ୍ଟ କରିକି ଏଇଟା କ'ଣ ଲାଗୁଛି। ବାସ୍ନା ତ ବଢ଼ିଆ, କଙ୍କଡ଼ା ଚିଙ୍ଗୁଡ଼ି କେମିତି ଗୋଟେ ବଢ଼ିଆ ଟେଷ୍ଟ ରହୁଛି,
ବଢିଆ ହେଇଛି ଏଇ ଭଲ ଅଛି ମସ୍ତ ଗରମ ଖାଇବ ଆଜି ଆକ୍ଚୁଆଲି ମୁଁ ଆଗେ ଖାଇଦେଉଛି ମୋତେ ପ୍ରବଳ ଭୋକ ଆଜି ମୁଁ ବାସ୍ନା ସଙ୍ଗେ ସଙ୍ଗେ ଆଉ ରହିପାରୁନି ମୁଁ କହିଲି ନାଇଁ ଆଗେ ଖାଇଦେବି ତ ମୁଁ ମୋର ଖାଇବାଟା ଆଗେ କରୁଛି ସେମାନେ ସବୁ ବାପା ଦେଇ ବୋଉ ସୋମାଲିନ ସବୁ ମିଶିକି ଖାଇବେ ମୁଁ ଆଗେ ଖାଇଦେଲି ମୋର ଭୋକ କଣ୍ଟ୍ରୋଲ ହେଉନି ତ ଆଗେ ମୁଁ ଖାଇଦେଉଛି ତାପରେ ସେମାନେ ଆସିବେ ସେମାନେ ଖାଇବେ ଦେଖିବା ଆଜି ଦେଇଙ୍କ ରୋଷେଇଟା ସମସ୍ତେ କ'ଣ କହୁଛ ମୁଁ ତ କହିଲି ବଢ଼ିଆ ଲାଗୁଛି ମୋତେ କଙ୍କଡ଼ା ଫାର୍ଷ୍ଟ ଟେଷ୍ଟ କଲି କଙ୍କଡ଼ା ତରକାରୀ ବଢ଼ିଆ ଲାଗିଲା ତା ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ଏଇଟା ଆମର ଏବେ ଶାଗଟା ବହୁତ ଫ୍ରେଶ୍ ଫ୍ରେଶ୍ ଆଣିଲେ କରିକି ଏବେ ପୁରା ଗରମ ଗରମ ନେଉଟିଆ ଶାଗ ମୋତେ ବହୁତ ଭଲ ଲାଗେ ବହୁତ ତରତର ହେଇକି ଆଜି କେମିତି ଖାଇଦେବି କାଳେ ନ ଖାଇପାରିବି ପଳେଇବି ସେଇଥିପାଇଁ ତରତର ହେଇକି ପୁରା ଲାଷ୍ଟ ଶାଗ ହେଇ ଆସିଲା ଆଉ ବାକି ରୋଷେଇ ସେପଟେ ଚାଲିଛି ମୋର ଖାଇବା ବି ଚାଲିଛି ଚିଙ୍ଗୁଡ଼ି ବହୁତ ଟେଷ୍ଟି ଶାଗଟା ଦେଖିବା କେମିତି ଲାଗୁଛି ଶାଗଟା ଏମିତି ଲମ୍ବା ଲମ୍ବା ହେଇକି ରୁହେ ଛୋଟବେଳେ ନୁଡ଼ଲ୍ସ ଭଳିଆ ମୁଁ ବହୁତ ଭଲ ପାଏ ମୁଁ ଛୋଟବେଳେ ପାଇଁ ଏମିତି ଲମ୍ବା ଲମ୍ବା ଯେଉଁ ଶାଗ ସେଇଟା ଖାଇବି ବହୁତ ଟେଷ୍ଟି ଥାଏ ଛୋଟବେଳେ ନେଉଟିଆ ଶାଗ ମୋର ନାଁ ମନେ ପଡ଼େନି ମୁଁ ଯେଉଁ ଲମ୍ବା ଲମ୍ବା ଏମିତି ଝୁଲିଥାଏ ସେଇ ଶାଗ ଖାଇବି ମୋତେ ବହୁତ ଭଲ ଲାଗେ ଏଇ ଶାଗ ଖାଇଲେ କ'ଣ ନିଦ ଲାଗେ ଏଟା ନୁହେଁ ନା ଓହୋ ସେଇଟା ଶୂନଶୂନ୍ୟ ଶାଗ ଯେଉଁଟା ପୋଖରୀ କୂଳରେ ଯେଉଁଟା ହେଇଥାଏ ସେଇ ଶାଗଟା ଖାଇଲେ ନିଦ ଲାଗେ ନା ଏଇଟା ଭଲ ଟେଷ୍ଟ ସେଇଟା ଆଉ ଗୋଟେ ଶାଗ ମୁଁ ଟିକେ ବାଇ ମିଷ୍ଟେକ୍ରେ ଭୁଲ୍ରେ କହିଥିଲି ବାକି ଶାଗ ପୁରା ଟେଷ୍ଟି ହେଇଛି ଦେଇକି ଗରମ ଏ ଲଙ୍କା ଖାଇବ ନା କ'ଣ ଏତିକି ବଡ଼ ଲଙ୍କା ଏଠି ଆମର ସମାଲିନ ମ୍ୟାଡ଼ାମ ଆମର ପଖାଳ ଭାତ ଲଙ୍କା ଦଳଟା ମୁଁ ଟିକେ ଦେଖେ ତମେ ଚିଙ୍ଗୁଡ଼ି ସହିତ ଶୁଖୁଆ ଖାଇବାକୁ ଦୁଃସାହସିକ କାମଟା କେମିତି ଗଲ ଆଉ କଣ ଚିଙ୍ଗୁଡ଼ିଟା ତ ବଢିଆ ଟେଷ୍ଟି ହେଇଛି ତମେ ତା ସାଙ୍ଗରେ ଶୁଖୁଆଟା ଖାଇ ଗୋଟେ ନଷ୍ଟ କରୁଛ ମୁଁ ତ ଖାଏନି ଆଉ ଜାଣିନି ମହତ୍ଵ କଣ ତାର ଏପଟେ ବୋଉ ଆସିକି ଦେଇକୁ ବି ଆସିକି କହିଲେଣି ଶୁଖୁଆ ଖାଣ ସେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କହୁଛନ୍ତି ଶୁଖୁଆ ଖାଅ ଭାରି ଭଲ ଜିନିଷଟା ଶୁଖୁଆଟା ନୁହେଁ ସମସ୍ତଙ୍କୁ ଶୁଖୁଆ ଜବରଦସ୍ତି ଆଣି ଦେଉଛନ୍ତି ଶୁଖୁଆ ଖା ହଁ ମୋ ବୋଉଙ୍କର ଆଉ ସମ୍ମାନୀଙ୍କ ଶୁଖୁଆଟା ହେଉଛି ଫେଭରେଟ୍ ଏଇଟା ଦେଇ ଘର ଯେ ଦେଇ ଅଳ୍ପ ଟିକେ ଖାଉଛନ୍ତି ଆଉ ଟିକେ ଆଉ ସେମାନେ ଚିଙ୍ଗୁଡ଼ିଟା ଏଇନା ଏନ୍ଜୟ କରିବେ ଆଉ ଏତେ ବଢ଼ିଆ ରୋଷେଇ କରିକି ଚିଙ୍ଗୁଡ଼ିଟା ପୁରା ହୋପ୍ ଆପଣମାନଙ୍କୁ ଆମର ବଡ଼ ବଡ଼ ନଈ ଚିଙ୍ଗୁଡ଼ିର ରେସିପିଟା ବହୁତ ଭଲ ଲାଗିଥିବ ଯେହେତୁ ମୁଁ ପ୍ରିପେୟାର କରିନି ଦେଇ ପ୍ରିପେୟାର କରିଛନ୍ତି ଆଉ ଦେଇଙ୍କର ଯେତିକି ବି ରୋଷେଇ ବହୁତ ଭଲ ହୁଏ ମୋର ବି ଭଲ ହୁଏ ନୋ ଡାଉଟ୍ ବାକି ବହୁତ ଟେଷ୍ଟି ହେଇଥିଲା ଆଜି ମାନେ ମୁଁ ତ କନଫ୍ୟୁଜ୍ ହେଇଗଲି କଙ୍କଡ଼ା ତରକାରୀ ଭଳିଆ ଟେଷ୍ଟ ଲାଗୁଥିଲା ନଈ ଚିଙ୍ଗୁଡ଼ି ଏତେ ବଡ଼ ବଡ଼ ପୁରା କଙ୍କଡ଼ା ତରକାରୀ ଭଳିଆ ହିଁ ଟେଷ୍ଟ ଥିଲା ଆଉ ସାଇଜ୍ ବହୁତ ବଡ଼ ଥିଲା ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗ୍ଟି ଭଲ ଲାଗିଛି ଦେନ୍ ମୋ ଚ୍ୟାନେଲ୍କୁ କେହି ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ବିକଜ୍ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ନିହାତି ଦରକାର ତ ଆମେ ଆପଣମାନଙ୍କ ଭଲ ପାଇବା ପାଇଲେ ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆପଣଙ୍କ ପାଖକୁ ଆଣିକି ଆସିପାରିବୁ ଟିଲ୍ ଦେନ୍ ୱାଚ୍ ଦିସ୍ ବ୍ଲଗ୍ ଆଣ୍ଡ ପ୍ରିଭିୟସ୍ ବ୍ଲଗ୍ସ ଅଲ୍ସୋ ଟାଟା ଗୁଡ଼ ବାଏ ଆଣ୍ଡ ଟେକ୍ କେୟାର ଆଣ୍ଡ ଥ୍ୟାଙ୍କ ୟୁ ଫର ଅଲ୍ ଦ ଲଭ୍ ଆଣ୍ଡ ସପୋର୍ଟ